ଫ୍ରେଣ୍ଡସ୍ ନମସ୍କାର, ଜୟ ମା ପାଟନେଶ୍ୱରୀ। ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସୁପ୍ରିୟା ପ୍ରଭୁଭାଇ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ମାନେ ଏଇଟା ଦେଖୁନ୍, ଆମର ଇନ କିନି ପ୍ୟାଲେସ୍ ଲାଇନ୍ରେ କିନି ଶୀତଳ ଷଷ୍ଠୀରେ ଏଇଟା ପ୍ରୋସେସନ୍ର ଲାଗି ଆଣିଥିଲି ଓହରି ବାବା। ତ ଦେଖୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର୍ଟେ କରିବେ। ଆଉ ଚ୍ୟାନେଲ୍ରେ ଯେମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ଆଉ ସପୋର୍ଟ କରିବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି।